ପାରାଦୀପ ବନ୍ଦର ଡିଏଲଆର ସଂଘର ସାଧାରଣ ସଭା। ନ୍ୟାଯ୍ୟ ହକ୍ ପାଇଁ ଏକାଠି ହେବାକୁ ଶ୍ରମିକ ନେତାଙ୍କ ଆହ୍ୱାନ। ପାରାଦୀପ ପୋର୍ଟ ଡିଏଲଆର ଆଣ୍ଡ କଣ୍ଟ୍ରାକ୍ଟ ୱାର୍କମେନ୍ ଆସୋସିଏସନର ଏକ ସାଧାରଣ ସଭା ପାରାଦୀପ ବନ୍ଦରର ବିଜୁ ସମ୍ମିଳନୀ ପରିସରସ୍ଥିତ ନୂତନ କଲ୍ୟାଣ ମଣ୍ଡପଠାରେ ବୁଧବାର ସନ୍ଧ୍ୟାରେ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସଂଘର ସଭାପତି ପ୍ରକାଶ ତ୍ରିପାଠୀ, ସାଧାରଣ ସମ୍ପାଦକ ପରେଶ ମୁର୍ମୁ, କାର୍ଯ୍ୟକାରୀ ସଭାପତି ଅଭିମନ୍ୟୁ ବେହେରା, ଉପସଭାପତି ସୁବ୍ରତ ପ୍ରଧାନ ପ୍ରମୁଖ ଯୋଗଦେଇ ଅବହେଳିତ ପାରାଦୀପ ବନ୍ଦର ଠିକା କର୍ମଚାରୀ ବା ଡିଏଲଆର ମାନଙ୍କ ନ୍ୟାଯ୍ୟ ହକ୍ ପାଇଁ ସମସ୍ତ ଏକଜୁଟ ହେବାକୁ ଆହ୍ୱାନ ଦେଇଥିଲେ। ଅତୀତରେ କିଛି ନେତୃତ୍ୱଙ୍କ ଅବହେଳା ପାଇଁ ଆଜି ଡିଏଲଆର ମାନେ ସେମାନଙ୍କ ନ୍ୟାଯ୍ୟ ପ୍ରାପ୍ୟ ପାଇବାରୁ ବଞ୍ଚିତ ହୋଇଛନ୍ତି ବୋଲି ଶ୍ରୀ ତ୍ରିପାଠୀ କ୍ଷୋଭର ସହ କହିଥିଲେ। ପାରାଦୀପ ବନ୍ଦରର ରେଗୁଲାର କର୍ମଚାରୀ ଅବସର ପରେ 5 ବର୍ଷ ପାଇଁ ଚାକିରି ବୃଦ୍ଧି କରାଯାଉଥିଲା ବେଳେ ଡିଏଲଆର ମାନେ ଅବସର ପରେ ଚାକିରି ବୃଦ୍ଧିରୁ ବଞ୍ଚିତ ହେଉଛନ୍ତି। ସେଥିପାଇଁ ଡିଏଲଆର ଭାଇ ଓ ଭଉଣୀମାନେ ନିଜ ନିଜ ଭିତରେ ରାଗ ରୋଷ ଭୁଲି ସମସ୍ତେ ନିଜର ସ୍ୱାର୍ଥ ପାଇଁ ଏକାଠି ହେବା ଉପରେ ସଭାପତି ଶ୍ରୀ ତ୍ରିପାଠୀ ଗୁରୁତ୍ୱାରୋପ କରିଥିଲେ। ସଂଘର ନୂତନ ନେତୃତ୍ୱ ଡିଏଲଆର ମାନଙ୍କ ସ୍ୱାର୍ଥ ପାଇଁ ତାର ସଂଗ୍ରାମକୁ ଜୋରଦାର କରିବ ବୋଲି ଶ୍ରମିକ ନେତାମାନେ ଦୃଢ଼ୋକ୍ତିର ସହ ନିଜ ନିଜ ବକ୍ତବ୍ୟରେ କହିଥିଲେ। ଏହି କାର୍ଯ୍ୟକ୍ରମରେ ସଦସ୍ୟ ପ୍ରକାଶ ଚନ୍ଦ୍ର ସ୍ୱାଇଁ, ଧନେଶ୍ୱର ସାହୁ, ପ୍ରମୋଦ କୁମାର ମାଣିକ, ସୁରେନ୍ଦ୍ର କୁମାର ରାଉତ, ନରେଶ ସାହୁ, ସୁରେନ୍ଦ୍ରନାଥ ବେହେରାଙ୍କ ସମେତ ସମସ୍ତ ସଦସ୍ୟମାନେ ସକ୍ରିୟ ସହଯୋଗ କରିଥିଲେ। ଏହି ସଭାରେ ଶତାଧିକ ଡିଏଲଆର ସଦସ୍ୟ ଓ ସଦସ୍ୟାମାନେ ଉପସ୍ଥିତ ଥିଲେ। ଆଜ୍ଞା, ପରିଚୟଟା ଦିଅନ୍ତୁ। ମୁଁ ପରେଶ ମୁର୍ମୁ, ପାରାଦୀପ port DLR and contract workmen association ସାଧାରଣ ସମ୍ପାଦକ। ଆଜିର ଏଇ ସାଧାରଣ ସଭା କ'ଣ ପାଇଁ ରହିଥିଲା? ଆଜିର ସାଧାରଣ ସଭା ଡିଏଲ୍ଆର୍ ଭାଇମାନଙ୍କର ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ପାଇଁ ଏ ବୈଠକ ଡକା ହେଇଥିଲା ଏବଂ ଇଏ ବାର୍ଷିକ ସଭା ଇଏ ଆମର। ଏଥିରେ ପିଲାମାନଙ୍କର, ଡିଏଲ୍ଆର୍ ଭାଇମାନେ ଯେଉଁମାନେ 25-30 ବର୍ଷ ଧରି ଯେଉଁମାନେ କାମ କଲେଣି, ସେମାନଙ୍କର କିଛି କିଛି ସମସ୍ୟାର ସମାଧାନ ହେଇଛି। ଯେମିତିକି ଗତ ଦୁର୍ଗା ପୂଜା ସମୟରେ ଯେଉଁ ଆମର ବୋନସ୍ ମିଳେ, ପିଲାମାନଙ୍କର ବୋନସ୍ ଅଧା ପଇସା ମିଳୁଥିଲା। ଆମ ପାଖକୁ ଯେତେବେଳେ ଆସିଲେ ପିଲାମାନେ, ଆମକୁ ଯେତେବେଳେ ଦାୟିତ୍ୱ ଦେଲେ, ଆମେ ତାଙ୍କର ବୋନସ୍ଟାକୁ ବୃଦ୍ଧି କରି ବର୍ତ୍ତମାନ ସେମାନେ କମ୍ ସେ କମ୍ 13,000 କେତେ ଟଙ୍କା ପାଉଛନ୍ତି। ଏଭଳିଆ ତାଙ୍କ ଦରମା ବୃଦ୍ଧି, ତାଙ୍କର ରିଟାୟାରମେଣ୍ଟ ବେନିଫିଟ୍, ତାଙ୍କର ମେଡ଼ିକାଲ ଇସ୍ୟୁ, ଏସବୁ ଜିନିଷକୁ ନେଇକି ଆଗାମୀ ଦିନରେ ମ୍ୟାନେଜମେଣ୍ଟ ସହିତ କେମିତି ଆମେ କଥାବାର୍ତ୍ତା କରିକି ତାଙ୍କର ସମସ୍ୟାକୁ ସମାଧାନ କରିବୁ, ସେ ବାବଦରେ ଆଜି ଆଲୋଚନା ହେଲା। ଏବଂ ଏହା ସହିତ ଯେଉଁ ଭାଇମାନେ ଆମର ରିଟାୟାରମେଣ୍ଟ ହେଉଛନ୍ତି ବା ରିଟାୟାର୍ଡ ହେଉଛନ୍ତି, ଅବସର ହେଉଛନ୍ତି, ତାଙ୍କୁ କେମିତି ପୁନର୍ବାର ତାଙ୍କୁ 5 ବର୍ଷ ପାଇଁ କେମିତି ରଖାଯିବ, ଯାହାଦ୍ୱାରା କି ସେମାନେ ତ ରେଗୁଲାର ଏମ୍ପ୍ଲୟ ପେନ୍ସନ୍ ପାଇବେନି, ତ ଆଉ 4-5 ବର୍ଷ ସେମାନେ କାମ କଲେ ତାଙ୍କର ପରିବାର ପାଇଁ କିଛି ସହାୟକ ହେବେ। ତେଣୁ ଆମେ ଚେଷ୍ଟା କରିବୁ, ଆଗାମୀ ଦିନରେ ପିଲାମାନଙ୍କ ଲଢ଼େଇ ହେବ ଜୋରଦାର। ତେଣୁ ଆମେ ସବୁ ଭାଇମାନଙ୍କୁ କହୁଛୁ, ଆମର ଏକତା ହିଁ ବଳ। ତେଣୁ ଆମେ ସମସ୍ତେ ଡିଏଲଆର୍ ଏବଂ କଣ୍ଟ୍ରାକ୍ଟ ୱାର୍କମ୍ୟାନ୍ ଭାଇମାନଙ୍କୁ କହୁଛୁ, ସମସ୍ତେ ଆମେ ଏକ ହେବା ଏବଂ ଆଗାମୀ ଦିନରେ ଲଢ଼େଇଟାକୁ ଜୋରଦାର କରାଯିବ ଏବଂ ଆପଣମାନଙ୍କ ଯାହା ଯାହା ସମସ୍ୟା ଅଛି, ସମାଧାନ ପାଇଁ ମ୍ୟାନେଜମେଣ୍ଟକୁ ଆମେ ପ୍ରେସର କରିବୁ। ମୁଁ ପ୍ରକାଶ ଚନ୍ଦ୍ର ସ୍ୱାଇଁ, ପାରାଦୀପ ପୋର୍ଟରେ କାର୍ଯ୍ୟରତ ଡିଏଲ୍ଆର୍ ଶ୍ରମିକ। ଆଜି ଆମର ସାଧାରଣ ସଭା, ବାର୍ଷିକ ପ୍ରତିବର୍ଷରେ ସାଧାରଣ ସଭା ଭଳି ଏହି ବର୍ଷ ମଧ୍ୟ ସାଧାରଣ ସଭା ଆଜି ହେଇଛି ଆମମାନଙ୍କର। ତେଣୁକରି ଏ ସଭାରେ ଆମେ 700ରୁ ଉର୍ଦ୍ଧ୍ୱ ଲୋକ ଏକାଠି ହେଇଥିଲୁ। ଅନ୍ୟାନ୍ୟ ଭାଇମାନେ ଆଜି କାର୍ଯ୍ୟ ସମସ୍ତଙ୍କର ରହୁଛି, ସିଫ୍ଟ ହିସାବରେ ଯୋଗଦାନ ଦେଇପାରିନାହାନ୍ତି। କିଛି ଭାଇ କାର୍ଯ୍ୟ ପାଇଁ ଡ୍ୟୁଟି ଅଛି। ତେଣୁକରି ଆମର ମୁଖ୍ୟ ଆକର୍ଷଣ ରହିଛି ଆଜିର ସଭାରେ ଯେ ଆମେ ଦରମା ବୃଦ୍ଧି ହେଉନାହିଁ। ଦୀର୍ଘ 3 ବର୍ଷ ହେଲାଣି ଆମେ ଦରମା ପାଉନାହୁଁ। ଯାହା ପାଇଛୁ ସରକାରୀ ହିସାବରେ ପାଇଛୁ ଆମେ। ଦ୍ୱିତୀୟ କଥା, ଆମ ଦରମା, ପ୍ରଥମ ଦାବି ଆମର ଦରମା ବୃଦ୍ଧି ହେଉ। ଦ୍ୱିତୀୟ ଦାବି ଆମର ରହିଛି, ବର୍ତ୍ତମାନ ଆମକୁ ରିଟ୍ରେଞ୍ଚମେଣ୍ଟ ବନ୍ଦ କରି ପାରାଦୀପ ବନ୍ଦର ଆମକୁ ରିଟାୟାରମେଣ୍ଟ ହିସାବରେ ଗ୍ରାଚୁଇଟି ପଇସା କିଛି ଦିଅନ୍ତୁ। ତୃତୀୟ କଥା, ଯେଉଁଭଳି ପାରାଦୀପ ବନ୍ଦରରେ ଏକ ନିୟମ ଅଛି, ସ୍ଥାୟୀ କର୍ମଚାରୀ ଭାଇମାନେ ଭଉଣୀମାନେ ଦୀର୍ଘ 5 ବର୍ଷ ଧରିକିରି ଚାକିରି ଅବସର ପରେ ବି କରୁଛନ୍ତି। ଆମମାନଙ୍କୁ ଏଇଭଳି ଆମେ ବର୍ତ୍ତମାନ 10 ବିଭିନ୍ନ ପ୍ରକାର ଦାବି ରହିଥିଲେ ବି ଆମେ ବର୍ତ୍ତମାନ ମୁଖ୍ୟତଃ ତିନୋଟି ଦାବି ଉପରେ ଆମେ ବର୍ତ୍ତମାନ କେନ୍ଦ୍ରୀଭୂତ କରିଛୁ ଆଜିର ସଭାରେ। ତେଣୁକରି ସଭାପତି ପ୍ରକାଶ ତ୍ରିପାଠୀଙ୍କୁ ଆମେ ଜଣାଇଛୁ, ସେ ଚେୟାରମ୍ୟାନ୍ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରି ଯଦି ଆମ ଦାବି ଯଥାଶୀଘ୍ର ପୂରଣ ନ କରନ୍ତି, ତାହେଲେ ତାଙ୍କ ନିର୍ଦ୍ଦେଶ ଅନୁସାରେ ଯାହା ପଦକ୍ଷେପ ନିଆଯିବ, ସେଥିପାଇଁ ଆମେ ସମସ୍ତେ ଏକତ୍ରିତ ହୋଇକି ଲଢ଼ିବୁ ତାଙ୍କ ସହିତ। ବ୍ୟୁରୋ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।